ରହିଛି କେତୁ ମଙ୍ଗଳର ଦୁର୍ଲଭ ଯୋଗ। ଏହି ତିନିଟି ରାଶିର ବ୍ୟକ୍ତି ରାତାରାତି ହେବେ ଧନୀ। ଆସନ୍ତୁ ଦେଖିବା କେଉଁ ରାଶିଗୁଡ଼ିକୁ। ଜ୍ୟୋତିଷ ଗଣନା ଅନୁଯାୟୀ ଅକ୍ଟୋବରରେ ତୁଳା ରାଶିରେ ମଙ୍ଗଳ ଏବଂ କେତୁ ଗ୍ରହର ଯୋଗ ହେବାକୁ ଯାଉଅଛି। ଏହି ସମୟରେ କେତୁ ତୁଳା ରାଶିରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ସୂର୍ଯ୍ୟଙ୍କ ସହ କନ୍ୟା ରାଶିରେ ଚଳନ କରୁଛନ୍ତି। କିନ୍ତୁ ଅକ୍ଟୋବର 3ରେ ମଙ୍ଗଳ ଗ୍ରହ କନ୍ୟା ରାଶିରୁ ପରିବର୍ତ୍ତନ ହୋଇ ତୁଳା ରାଶିରେ ପ୍ରବେଶ କରିବେ। ରାଶିରେ ମଙ୍ଗଳ ଗ୍ରହ ଶୁକ୍ର ସହ ଯୋଗ ହେବେ। ଏହି ଯୋଗ ଅକ୍ଟୋବର 30 ପର୍ଯ୍ୟନ୍ତ ରହିବ। ଏହାପରେ କେତୁ ଅକ୍ଟୋବର 30କୁ ମୀନ ରାଶିରେ ପ୍ରବେଶ କରିବେ। ତୁଳା ରାଶିରେ ଯୋଗ ହୋଇଥିବା ମଙ୍ଗଳ ଏବଂ କେତୁ ଗ୍ରହ ଦ୍ୱାରା ତିନିଟି ରାଶିର ବ୍ୟକ୍ତିଙ୍କୁ ଅନେକ ଲାଭ ମିଳିବ। ଆସନ୍ତୁ ଜାଣିବା ସେହି ତିନିଟି ରାଶି ବିଷୟରେ। ପ୍ରଥମ ରାଶି ହେଉଛି ସିଂହ ରାଶି। ସିଂହର ତୃତୀୟ ଘରେ ଘଟୁଥିବା ମଙ୍ଗଳ କେତୁର ସଂଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣ କରିପାରେ। ଆପଣ କାମରେ ସଫଳତା ପାଇବେ। ଏହା ସହ ସାହସରେ ବୃଦ୍ଧି ପାଇବ। ବ୍ୟବସାୟରେ ନିୟୋଜିତ ଲୋକମାନେ ଆଶା ଅନୁଯାୟୀ ଲାଭ ପାଇବେ। ଆପଣଙ୍କର ଯୋଗାଯୋଗ ଦକ୍ଷତା ଉନ୍ନତ ହେବ। ଆପଣଙ୍କ କ୍ୟାରିୟର ସଫଳ ହେବା ସହ ଆୟରେ ମଧ୍ୟ ବୃଦ୍ଧି ପାଇବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ମଙ୍ଗଳ ଏବଂ କେତୁଙ୍କ ମିଳନ ଦ୍ୱାରା ଅନେକ ସଫଳତାର ଦିଗ ସୂଚାଉଛି। ଆପଣ ଧନ ଏବଂ ଆର୍ଥିକ ସମୃଦ୍ଧତା ପାଇପାରନ୍ତି। ଆପଣ ନିଜର କ୍ୟାରିୟରରେ ଏକ ନୂତନ ଉଚ୍ଚତା ହାସଲ କରିପାରିବେ। ଘର ସହ ଜଡ଼ିତ ଭାର ଏବଂ ଚିନ୍ତା ଦୂର ହେବାର ସମ୍ଭାବନା ରହିଅଛି, ଯାହା ଫଳରେ ଆପଣଙ୍କୁ ଶାନ୍ତି ଏବଂ ସ୍ଥିରତାର ଅନୁଭବ ହେବ। ଏହି ଯୋଗ ଆପଣଙ୍କ ପାଇଁ ଅନେକ ବିନିଯୋଗର ସୁଯୋଗ ଆଣିବ, ଯାହା ଆପଣଙ୍କୁ ଲାଭ ଦେବ, କାରଣ ଭବିଷ୍ୟତରେ ଯଥେଷ୍ଟ ରିଟର୍ଣ୍ଣ ପାଇଁ ସେମାନଙ୍କ ସାମର୍ଥ୍ୟ ଅଛି। ଏବଂ ଏବେ ଜାଣିବା ତୃତୀୟ ରାଶି ମକର ରାଶି। ମକର ରାଶିର ଲୋକମାନେ ମଙ୍ଗଳ କେତୁଙ୍କ ମିଳନରୁ ଆର୍ଥିକ ଲାଭ ପାଇପାରିବେ। ଏହି ରାଶିର ବ୍ୟକ୍ତିଙ୍କ କ୍ୟାରିୟରରେ ଅପାର ସଫଳତା ପାଇପାରିବ। ଯଦି ଆପଣ ଏକ ବୃତ୍ତିଗତ ପରିବର୍ତ୍ତନ ବିଷୟରେ ବିଚାର କରୁଛନ୍ତି, ତେବେ ଆପଣ ସେହି ସ୍ଥାନରେ ଅଛନ୍ତି। ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଏହା ସହିତ ସମ୍ପତ୍ତି କିମ୍ବା ଯାନ କ୍ରୟ କରିବାର ସୁଯୋଗ ମଧ୍ୟ ରହିଅଛି। ବିନିଯୋଗ ପାଇଁ ଏହା ଏକ ଭଲ ସମୟ ହେବାକୁ ଯାଉଅଛି।